ଭଦ୍ରକ ବ୍ଲକ ଅନ୍ତର୍ଗତ କଲେଇ ପଞ୍ଚାୟତ ଟାଙ୍କୁଣି ଚୁନିଦାରେ ଥିବା ମା କ୍ଷେତ୍ରବାସୀଙ୍କ ପୀଠରେ ବଡ଼ ଧୁମ୍ଧାମରେ ମକର ପର୍ବ ପାଳନ ହୋଇଯାଇଛି। ମନ୍ଦିରରେ ସାଜସଜା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକ ସଜା ଦର୍ଶକମାନଙ୍କୁ ବହୁ ଆନନ୍ଦିତ କରିଛି। ଏଥିସହ ହୋମ ଯଜ୍ଞ କାଳସୀମାନଙ୍କ ନୃତ୍ୟ ମନ୍ଦିର ପରିବେଶକୁ ଅଧିକ ଚଳଚଞ୍ଚଳ କରିଥିଲା। ଝୁଣା ଧୂଆଁ ସାଙ୍ଗକୁ ଢୋଲ ବାଜଣାରେ କାଳସୀମାନଙ୍କ ବେତ ଧରି ଉନ୍ମୁକ୍ତ ନାଚ ଦେଖିବା ପାଇଁ ଦିନ ତମାମ ମନ୍ଦିର ପରିସର ଲୋକାରଣ୍ୟ ହୋଇଥିଲା। ହଜାର ହଜାର ଦେଖାଣାହାରୀଙ୍କ ସହ ଶ୍ରଦ୍ଧାଳୁମାନଙ୍କ ନାଇଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ପୂଜା ଦୀର୍ଘ ଚାରିଦିନ ଧରି ଚାଲି ରହିବ। ଏହି ମକର ପର୍ବରେ ବିଭିନ୍ନ ଗ୍ରାମରୁ ବହୁ ଶ୍ରଦ୍ଧାଳୁମାନେ ମେଳା ଦେଖିବାକୁ ଆସିଥାନ୍ତି। ସେଠାରେ ମୁଖ୍ୟତଃ ସମସ୍ତ ଆଖପାଖ ଗ୍ରାମରୁ ସାତ ଜଣ କାଳସୀ ଆଦି ଦାସୀ ପଡ଼ିଥିଲେ କଲେଇ ବଳଜିତପଡ଼ା ପାତ୍ରସାହି ବଳଭଦ୍ରପୁର ଉଲଟୁଙ୍ଗା ଇତ୍ୟାଦି ଗ୍ରାମରୁ ସାତ ଜଣ କାଳସୀ ଦାସୀ ପଡ଼ି ନିଜ ଗ୍ରାମ ସମେତ ଆଖପାଖ ଗ୍ରାମର ମଙ୍ଗଳ ପାଇଁ ଉପଦେଶ ଦେଇଥାନ୍ତି। ଏହି କାଳସୀମାନେ ଦାସୀ ପଡ଼ିବା ପୂର୍ବରୁ ବହୁ ନୀତି ନିୟମର ରହିଥିବା ବେଳେ ସାରା ଦିନ ଉପବାସ ରହିଥାନ୍ତି। ଏହି ପରମ୍ପରା ଏଠାରେ ପାଖାପାଖି 150 ବର୍ଷ ହେବ ପାଳନ କରାଯାଉଥିବା ଜଣାଯାଇଛି। ଏହି ମେଳାରେ ତିନି ଦିନ ଧରି ଯାତ୍ରା ସାଙ୍ଗକୁ ପସରା ମେଲାନ୍ତି ବହୁ ଦୋକାନୀ। ସେହିପରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରାତିରେ ଅପେରା ମେଳାର ମଜା ନିଅନ୍ତି ଦର୍ଶକ। ଏହି ଶକ୍ତି ପୀଠଟି ପ୍ରାକୃତିକ ପରିବେଶ ମଧ୍ୟରେ ବହୁ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଥିବା ବେଳେ ମାଙ୍କ ପୀଠ ନିକଟରେ ପ୍ରଭାବିତ କପାଳୀ ନଦୀ ଭକ୍ତଙ୍କୁ ବହୁ ପାଖକୁ ଡାକି ଆଣିଥାଏ। ଏଠାକୁ ଆସିଥିବା ଭକ୍ତମାନେ ଆସି ସେମାନଙ୍କର ମାନସିକ ପୂରଣ କରିଥାନ୍ତି। ଯେଉଁମାନଙ୍କର ମାନସିକ ପୂରଣ ହୋଇଥାଏ ସେମାନେ ମା କ୍ଷେତ୍ରବାସୀଙ୍କ ଠାରେ ଭୋଗ ଲଗାଇ ମାଟି ଘୋଡ଼ା ଦାନ କରିଥାନ୍ତି। ଏହି ପୂଜା ପୁରା ପଞ୍ଚାୟତବାସୀଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହେଉଥିବା ବେଳେ ନିତ୍ୟାନନ୍ଦ ବେହେରା, ଗୌରୀ ଗୋପାଳ ଜେନା, ପୁରୁଷୋତ୍ତମ ସାହୁ, ବାବୁଲା ରାଉତ, ମହେନ୍ଦ୍ର ମଲ୍ଲିକ, ଉପେନ୍ଦ୍ର ବେହେରା, ତୁଷାରକାନ୍ତି ପରିଡ଼ା, ଶେଖର ଚନ୍ଦ୍ର ଜେନା, ସମୀର ମଲ୍ଲିକ, ମଳୟ ମହାରଣା, ଚକ୍ରଧର ଜେନା ପ୍ରମୁଖ ସହଯୋଗ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ନିରଞ୍ଜନ ମଲ୍ଲିକ, ଯୁବ ନେତା ତାପସ କୁମାର ରାୟ, ବାସନ୍ତୀଲତା ପରିଡ଼ା, ପୀତାମ୍ବର ପରିଡ଼ା ଏବଂ ସମାଜସେବୀ କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ମେଳା ପୂର୍ବରୁ ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମାଞ୍ଚଳ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।